ଦେଖନ୍ତୁ ମନ୍ଦାକି ନିଶ୍ଚିତ ଭାବେ ଗତକାଲିର ବୈଠକ ପରେ ଗତକାଲି ରାତ୍ର ଚିତ୍ର ମଧ୍ୟ ଆମେ ଦେଖେଇଛୁ ଯେ ନିଶ୍ଚିତ ଭାବେ ଓଡ଼ିଶା ନେତାମାନେ ଖୁସି ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ନିଜେ ରାଜ୍ୟସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, କାହିଁକିନା ଅତି ନିକଟରୁ ମୁଁ ଦେଖିଛି ଯେତେବେଳେ ରାତି 1:30-2 ପର୍ଯ୍ୟନ୍ତ ବୈଠକ ହେଉଥିଲା କେତେ ଟେନସନରେ ସେମାନେ ଥିଲେ ଯେତେବେଳେ ପୂର୍ବରୁ ବୈଠକ ହେଉଥିଲା। କିନ୍ତୁ ଗତକାଲିର ଯଦି ବୈଠକର ଚିତ୍ର ଆପଣ ଦେଖିବେ, ଯାହାକୁ ଆମେ ଲାଇଭ ମଧ୍ୟ କରିଥିଲୁ, ଯେତେବେଳେ ସେ ବୈଠକ ବାହାରୁ ବାହାରିଥିଲେ, ନିଶ୍ଚିତ ଭାବେ ଗୋଟେ ମୁହଁରେ ସମସ୍ତଙ୍କର ହସ ଥିଲା। ତାହା ହିଁ ପ୍ରମାଣିତ କରୁଥିଲା ଯେ ନିଶ୍ଚିତ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ ସବୁକିଛି ଆଲୋଚନା ସରିଛି, କେବଳ ଲିଷ୍ଟକୁ ଅପେକ୍ଷା। ଦିନ ତମାମ ମଧ୍ୟ ସେ ଲିଷ୍ଟ ଉପରେ ନଜର ଥିଲା ଯେ କେତେବେଳେ ସେ ଲିଷ୍ଟଟି ଆସିବ। ନିଶ୍ଚିତ ଭାବେ ବର୍ତ୍ତମାନ ସେ ଲିଷ୍ଟଟି ଆସିଛି ଏବଂ ଓଡ଼ିଶା ସମେତ ଆପଣ ଯଦି ଯେମିତି କହୁଥିଲେ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଯେଉଁଠିକି ଉଭୟ ଲୋକସଭା ବିଧାନସଭା ନିର୍ବାଚନ ରହିଛି, ଏହା ସହିତ ଗୋଆ ରହିଛି, ଗୁଜରାଟ ରହିଛି, ହରିୟାଣା ରହିଛି, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ମିଜୋରାମ, ଏହା ସହିତ ରାଜସ୍ଥାନ, ସିକିମ୍, ତେଲେଙ୍ଗାନା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ରହିଛି। ପାଖାପାଖି 12-13 ଷ୍ଟେଟ୍ ବର୍ତ୍ତମାନ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। 111 ଜଣଙ୍କ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ବର୍ତ୍ତମାନ ଦେଖିବେ ଲୋକସଭା ନିର୍ବାଚନକୁ ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ଅନ୍ୟ ଜାତୀୟ ଦଳ ହିସାବରେ, ସବୁଠୁ ଅଧିକ ପ୍ରାର୍ଥୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଇସାରିଛି। ପାଖାପାଖି 400 ସିଟ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜର କ୍ୟାଣ୍ଡିଡେଟ୍ ଡିକ୍ଲାର କରିସାରିଛି। ଆପଣ ଯଦି ଦେଖିବେ 543-400 ସିଟ୍ ଯେତେବେଳେ ଡିକ୍ଲାରେସନ କରାଯାଇ ସାରୁଛି, ତେଣୁ ଏଠୁ କେତେ ଦଳ କନ୍ଫିଡେନ୍ସରେ ଅଛି, କାହିଁକିନା ଦେଖିବେ ପ୍ରତିଟି ନିର୍ବାଚନ ମଣ୍ଡଳୀକୁ ଦଳ ତନ୍ନତନ୍ନ ଭାବରେ ଯାଞ୍ଚ କରୁଛି, ପରଖୁଛି, ସ୍ଥିତି ପରଖୁଛି, ଡାଟା ନେଉଛି। ରାଜ୍ୟ ଯେତେ ଦେଖିବେ ଯେଉଁ ପୂର୍ବରୁ ବୈଠକ ହୁଏ, ପୂର୍ବ ନିର୍ବାଚନ ଆପଣ 2019 ନିର୍ବାଚନକୁ ଦେଖିବେ, ଯେତେବେଳେ କୋର୍ କମିଟି ବୈଠକ ହେଉଥିଲା, ଯେତେବେଳେ ସିସି ବୈଠକ ହେଉଥିଲା, ସେତେବେଳେ ରାଜ୍ୟର ଏତେ ତମାମ ନେତାଙ୍କୁ ଦିଲ୍ଲୀ ଡକାଯାଉନଥିଲା। କିନ୍ତୁ ଇଏ ନିର୍ବାଚନ ଯେହେତୁ ଅବ୍ କି ବାର୍ ଚାଷ ପାର୍ ନାରା ରହିଛି, ତେଣୁ ପ୍ରତି ଯେତେବେଳେ ବୈଠକ ହେଉଛି ସେତେବେଳେ ରାଜ୍ୟର ଲିଡରସିପ୍ ମାନଙ୍କୁ ଡକାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।